आस बैसाखी मो गेले ननंद परा मो निज भौणी निज झील भूमि तुम्हें जदि एत आग्रह सहित मो क्षीरटा आनी देछ ताहले न पी तुम मन कहीं खराब कर तुमको सब पीड़ा पड़ो। ठीक अच्छे बैसाखी मुंड बुले जाऊँच हे प्रभु कौन है मु किसी बुझी पारिनी भगवान मो प्रति टिके अनाव प्रभु ए सब कौन ही जाऊँच मु किसी बुझी पारिनी महामंत्री ज्ञान दत्य कोटी अच्छा अति शीघ्र आस देखा देखा ए से मातृका सहित प्रेम कर प्रेम देखुच ना अरे बैसाखी पिटा लुड़ी कुलटा तुमको राज्य सर्व बोली किसी नहीं ए राज्यर बाटराणी होई पड़ी सामान्य मैत्री प्रेम रे এই কথাটা রাজা চন্দ্রকান্ত তাকে কর্ণরে শুনিবে তাহলে রাজা মধ্যে নিশ্চয় পাগল হয়ে যাবে तू से मंत्री सहित प्रेम करुला बेले मु सब किछि देखि नहीं देखि ना बैसाखी तुम्हें जहाँ सब पाबुच ता पूरा पूरी मिथ्या अरे ए बैसाखी ए सहजर मानिबार जंतु न हो ए भली बेश्या नारी ए राज्य रे थिले ए समग्र राज्य रे गाड़ी मारे मध्य बेश्या पालटि जिबेले जेमिति कोह नाही मु किछि करि नाही चुप कर महामंत्री ए चुर धरा पड़े समस्त यही कहते मु चोरी करिनी मु डकाती करिनी बोली हां मु किछि करिनी वो भलरे कहूची तू एठू चली जा नाही मु किछि दोष करि नाही मते छाडी दियो काहे कि ताको एमिति करूछ तू जीवना नाही तू सहज जीवनी
ତତେ ମୁଁ ଏମିତି ମାଡ଼ ମାରିବି ଯେ ତୁ କେବେ ବି ଭୁଲି ପାରିବୁ। ତୁମେ ଠିକ କହିଛ ନା ରାଜକୁମାରୀ ବୈଶାଖୀ। এই মহামন্ত্রীকে এই মাংক প্রেসারটা ଦେଇଦେବା ଲୋ। ହଉ ତାହେଲେ ନା ସେନାପତି, ମହାମନ୍ତ୍ରୀର କୌଣସି ଦୋଷ ନାହିଁ। ପ୍ରେମ ତ ତମର ଏମିତି ଉଛୁଳି ଯାଉଛି ଯେ ସେ ମନ୍ତ୍ରୀ ସହିତ ପ୍ରେମ କରୁଛ। ତୁ ଯିବୁ ନା ନାହିଁ? ଯିବୁନି, ତତେ ଗୋଡ଼ା ଧକ୍କା ଦେଇ ବାହାର କରିବି ବେ। ହେଲେ ମନେ ରଖ ସେନାପତି, ମୁଁ ଯାଉଛି। ଏ କର୍ମର ଫଳ ତତେ ଭୋଗିବାକୁ ପଡ଼ିବ। এই সেনাপতি প্রতাপসিংহକୁ ପୁଣି ଧମକ ଦେଉଛି। যাবে যা। আরে রাজকুমারী বৈশাখী, আরে অনেক ছোট হয়ে গেল। এই অলক্ষণীর এই অলঙ্কার ସବୁ କାଢି ଦିଅ। ବୈଶାଖୀ, ମୁଁ ପୁରା ତୁମର ଭାଉଜ। ନା ବେ ନା। ତୁମ ଭାଉଜ ଗୁଣ କରି ଘୃଣ୍ୟ କାମ କରିପାରେ? ତୁ ତ ଏବେ ସେ ପ୍ରେମ କରୁଛି ନା ବେଳେ ମୁଁ ସବୁ କିଛି ଦେଖିଲି। ତୁମେ ଯାହା ଭାବୁଛ ତାହା ପୁରାପୁରି ମିଥ୍ୟା ବୈଶାଖୀ। ও যাহা আমি দেখিলু তাহা কোন মিଛ ଥିଲା? ହଁ ସେନାପତି। ସେ ମନ୍ତ୍ରୀ ତୁମକୁ କେମିତି ଚାପୁଡ଼ି ଧରିଥିଲା? ସେନାପତି ବାବୁ, ଓ ୟାର ଆଉ ସେ କୁମ୍ଭୀର କାନ୍ଦରା ମୁଁ ଦେଖିପାରିବିନି। ଓହୋ, ମୁଁ ଶୀଘ୍ର এই অলঙ্কার ଖୋଲିକି এই ରାଜଠାରୁ ବାହାର ତୁମେ ତ କରିବି। ଠିକ କହିଛ। ଏହାର ପୁରାଣ ଶାସ୍ତ୍ର ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ ଲୋ। ତୁ ମାରିବୁ ବେ, ତୁ ମୋ ହାତରେ ମାରିବୁ। লক্ষ্মী ବୈଶାଖୀ, ମୋର ଅଲଙ୍କାର ଯେତେ ନେଇଗଲ ନେଇଗଲ, ହେଲେ ମତେ ଛିଣ୍ଡା ବସ୍ତ୍ର ଖଣ୍ଡେ ଦିଅ ବୈଶାଖୀ। ସେଇ ଛିଣ୍ଡା ବସ୍ତ୍ର ପିନ୍ଧି ମୁଁ ଏ ରାଜ୍ୟରେ ରହିବି। ହେଲେ ମୋ ସ୍ୱାମୀ ଓ ମୋ ପୁତ୍ର ନ ଫେରିବା ପର୍ଯ୍ୟନ୍ତ ମୋର ଅନୁରୋଧ, ମତେ ଦୟାକରି ଏ ରାଜ୍ୟରେ ରହିବା ପାଇଁ। ନା ବେ ନା। ସେନାପତି ବାବୁ, এই অলক্ষଣକୁ ସେ ଲୁଗା କାଢ଼ିବାକୁ ପଡ଼ିବ। ତୁମେ ଠିକ କହିଛ। ଆମ ଘରେ ଚାକର ସେ ଲୁଗା ପିନ୍ଧିବ। ଏ অলক্ষଣୀ ନେଇଯିବ। কেন কালা
আরে বৈশাখী সেই রাজা আসিবা সময়টা হেলানি লো আগে ঘোষাড়ি ঘোষাড়ি বাহার করতে বা हाँ सेनापति बाबू ବୈଶାଖୀ हाँ ମୁଁ ତୁମର ଅଇଁଠା ବାସନ ମାଜିବି, ତୁମର ପାଲଟା ବସନ ସଫା କରିବି, ଦାସୀ ଭଳି ହୋଇ ରହିବୁ, ସବୁ ସେବା କରିବି ବୈଶାଖୀ। ହେଲେ ମତେ ଏ ରାଜ୍ୟରେ ରହିବା ପାଇଁ ଦିଅ। ना बे ना ए राज्य तोर कोन काम तू बुद्धि करते रही पानी बुद्धि बाबू ए यार चंदा से कंप्यूटर भागला के पानी पीनी ए यार ବୈଶାଖୀ हां ମୁଁ ତୁମକୁ ଛୋଟ ବେଲୁ ନିଜ ନଣନ୍ଦ ନ ଭାବି ନିଜ ଛୋଟ ଛୁଆ ବୋଲି ମୁଁ ନିଜ ଝିଅ ପରି ଲାଲନ ପାଳନ କରି ଏତେ ବଡ଼ କରିଥିଲି। ହେଲେ ହେଲେ କ'ଣ ବୈଶାଖୀ ତାର ପ୍ରତିଫଳ କ'ଣ ଏଇଆ? हां ताली प्रतिफल ए या बे इलेक्शन बेसिया ଠିକ ଅଛି ନଣନ୍ଦେଇ, ଦୁନିଆରେ ଧର୍ମ ବୋଲି ଯଦି କିଛି ଥାଏ ধর্ম তাহলে সত্যটা দিন না দিনে প্রস্ফুটিত ହେବ। হে ମୋର ରାଜ୍ୟବାସୀ, ମୁଁ ଯଦି ଜଣା ଅଜଣାରେ କିଛି ଦୋଷ କରିଦେଇଛି ତାହେଲେ ଏ ନିଲାମୀ ଏ ନିରୀକୁ କ୍ଷମା କରିଦେବ। ହେ ମୋର ଗାଁ ମାଟି, ତୁମ ପାଦ ଧୂଳି ନେଇ ଯାଉଛି। अबे इलेक्शन ମୁଁ ଯଦି ସତରେ ଥାଏ ତେବେ ଦିନ ନା ଦିନେ ମୋ ସ୍ୱାମୀ ଓ ପୁଅକୁ ନିଶ୍ଚୟ ଭେଟ ହେବି। ए बा নিয়ে লাগি ये बे ए दादा बे ए पानी के बीच নিয়ে লাগি গেল
আরে রাজকুমারী বৈশাখী বাবু ଆମ ରାସ୍ତାରୁ ତ ଗୋଟିଏ କଣ୍ଟାଟା ଚାଲି ଯାଇଛି ହଁ ବାକି ରହିଲା ଆଉ ଦୁଇଟି କଣ୍ଟା ହଁ ସେନାପତି ବାବୁ ଏଥର ଆସିବ ତୁମ ଭାଇର ବାଲୁଟା ଆରେ ରାଜକୁମାରୀ ବୈଶାଖୀ ସେନାପତି ବାବୁ ସମୟ ତ ବହୁତ ହେଲାଣି ହଁ ତୁମ ଭାଇ ଆସିବା ସମୟ ତ ହେଇଗଲା ମୁଁ ଆସିଛି ହଉ ତାହେଲେ ମୁଁ ଆସିଛି ବୈଶାଖୀ ହଁ ଆଉ ଦେଖାଯିବ ଏବେ ଆସିଛି ହଁ তুমি ফিরে ফিরে আসবে এ মা ମୁଁ ମରି ଯାଉଥାଏ ମା ଠିକ ହେଇଛି ସାରା ଖେଳିକୁ ମୋ ଭୟ ପାଇବାରେ ବାଧା ଦେଇଥିଲା ଏବେ ରହିଲା ଚନ୍ଦ୍ରକାନ୍ତଙ୍କ ପାଳି ମାନେ ମୋ ଭାଇ ମା ଆବେ ଚନ୍ଦ୍ରକାନ୍ତ ସେ ପାଳି ଏବେ ଗଲା ତତେ ମୁଁ ଏମିତି ମାରିବି ଯେ এই গাঁ দাঁড়ার এই পাগলের সাজিবু পাগল হবে ମୁଁ ତ ନିଜ ଭଉଣୀ ନୁହଁବେ ମୁଁ ତ ସାବତ ଭଉଣୀ ମୋ ନାଁ ହେଉଛି ବୈଶାଖୀ କାଳ ବୈଶାଖୀ ଏ ମା ମୁଁ ମରି ଯାଉଥାଏ হ্যালো মঞ্চতত্ত্ব নাটকରେ ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ମଣିମୁଗ୍ଧ ହୋଇ ସ୍ଥାନୀୟ ଗୋପୀନାଥପୁର ପ୍ରଧାନ ପରିବାର 51 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ତାକୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜୟ କଳାକାର କଳା ବଞ୍ଚି ରହିବ
ଆରେ ସାଙ୍ଗତେ এই নৈকুଳକୁ ତ ଆମେ ପହଞ୍ଚି ସାରିଛେ ହେଲେ ବଉଳ এই ଦେଖ ଦେଖ ନଈକୂଳର ପାଣି କେତେ ସୁନ୍ଦର ଦେଖାଯାଉଛି ହାଲୋ ହାଲୋ କାହିଁକି ସାଙ୍ଗତେ ସେ ପାଣିକୁ ଦେଖିନ ମୋତେ ଗାଧୋଇବା ପାଇଁ ଭାରି ଇଚ୍ଛା ହଉଛି ନା ବଉଳ ସାତ କିଲୋ ହାଲୋ ଆରେ ସାଙ୍ଗତେ ଜିମୁ ଆହା କି ସୁନ୍ଦର ବଉଳ ମାରା নদীর পানি লাগে কেড়ে সুদারা সঙ্গত মোরা নয় দেখি গাধমি বলি এই সঙ্গ খেলা না মন আকুলা जाई माते सतरा हेला मना हुए सारा फल देता ना माटी देले सते लग जाए जौना जाई माते सतरा हेला मना हुए सारा फल देता ना माटी देले सते लग जाए जौना पानी चहली जाऊ सब माना हुए छाना छाना चलो गप करता अनेक समय ही गला चलो शीघ्र शीघ्र गाधी घर को चली जाए अरे जीनो हाँ स्वतंत्र जीवा हेलो अरे जीनो हाँ तमे हम के गाड़ी सब के भूल जाओ चलो ना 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 ये सब कौन कर जाऊ छो तमे तो होचो पिला दिन सांग तम माने को मु केमिति भूली गेल संगाते देखो ना
ଆମକୁ ସେ ବ୍ରିଜ ଛାଡି ତମେ ଆଗକୁ ପଳେଇ ଆସିଲ। ନା ନା ତମେ ଭୁଲ ବୁଝୁଛ। ଆରେ ଜିମା ହଁ ତମେ ସତରେ ଆମକୁ ଭୁଲି ଯାଉଛ। ନା ଲୋ ସେମିତି କୁହନି। ଆରେ ଜିମା ହଁ ଜାଣିଗଲୁ ନା ଆରେ ସଙ୍ଗତି ବୁଝିଗଲୁ ନା କଣ ବୁଝିଲ? ଜାଣିଗଲୁ ନା ବୁଝିଗଲୁ ଭୁଲି ଯାଇ ଅଛି ମନଟା ପୂଜା କଲେ କାଳେ ଭବେ ହେଉଛା ଲେ ଦିଲେ ଆପ୍ ସାଥେଲ ଭୁଲି ଯାଉଛ ଲେ ଦିଲେ ଆପ୍ ସାଥେଲ ଭୁଲି ଯାଉଛ। ଆରେ ସଙ୍ଗତି କାହିଁକି ସେମିତି କହୁଛ? ମୁଁ କଣ ତମକୁ ଭୁଲି ପାରିବି? ଆଲେ ଜିମା ହଁ ମତେ ସେମିତି ମନେ କରୁଛି ତମେ ଆମକୁ ଦିନ ଦିନେ ଭୁଲି ଯାଉଛ। ନା ନା ତମେ ଭୁଲ ବୁଝୁଛ। ମହାରାଜା କନନ୍ଦିନୀ କାहे ହେଉଛ ଭାଇ ମହାରାଜା କନନ୍ଦିନୀ କାहे ହେଉଛ ଭାଇ କଣ ଜାଣିଛି ତୋରା କେତେ ବଡ ଆରେ ସଙ୍ଗତି ଜିମା ତମେ ସେମିତି ଭାବନି। ମୁଁ କେବେ ତମମାନଙ୍କୁ ଛାଡ଼ିକି କୁଆଡେ ଯିବିନି କି ତମକୁ ଭୁଲି ବି ପାରିବିନି। ସତରେ ହଁ ଲୋ ହଁ ଆଲେ ଜିମା ହଁ ମୁଁ ସେମିତି କହିଦେଇ ହେଲା ତାକୁ ଖରାପ ହେବନି ନା ରେ ନା ଫେରେ ସଙ୍ଗତି ଚାଲ ସମୟ ତ ଅନେକ ହେଇ ସାରିଲାଣି। ଗାଧେଇକି ଘରକୁ ଚାଲିଯିବା। ହଁ ଜିମା ଚାଲ ଦେବି ଆରେ ଚାଲ ସଙ୍ଗତି। ଚାଲ